सरकार ବିବ୍ରତ ହେଇ ଯାଇଛନ୍ତି ଯୋଉତିପାଇ ଆଜି ଘଟଣା ଘଟିବାର ଏତେ ଦିନ ପରେ ମନ୍ତ୍ରୀ ବିବୃତି ରଖିଛନ୍ତି ସିଧା ସିଧି କଥା ସରକାରଙ୍କୁ ଯେ କୋଉ ଦିନ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟସିଂହ ମିଶ୍ରଙ୍କୁ ପୋଲିସ ଗିରଫ କରିବ ନଚେତ ସାରା ରାଜ୍ୟରେ ଯେପରି ଭାବରେ ସମସ୍ତେ ଉତ୍କଣ୍ଠା ସହ ଅପେକ୍ଷା କରିଛନ୍ତି ନବୀନ ପଟ୍ଟନାୟକଙ୍କର ଶାସନକୁ ତାର ଜବାବ ସାଧାରଣ ଲୋକ ଦେବେ ଯୁବ ସମାଜ ଦେବ ନାରୀ ଜାତି ଦେବେ ସମସ୍ତେ ଦେବେ ଏବଂ ଇଏ ଏକ ଏପରି ଘଟଣା ସମ୍ବେଦନଶୀଳ ଘଟଣା ସରକାର ଚାହିଁଲେ ମଧ୍ୟ ଏହାକୁ ଚପେଇ ପାରିବେନି ଏ ନିଆଁ ଲାଗିଯାଇଛି ଭୁବନେଶ୍ୱରରୁ ନେଇକି ପୁରପଲ୍ଲୀ ପର୍ଯ୍ୟନ୍ତ ଏବଂ ଚାରିଆଡ଼େ ନିଆଁରେ ଲୋକ ତାତିଛନ୍ତି ଦିବ୍ୟସିଂହ ମିଶ୍ର ଇସ୍ତଫା ଦେବେ ଗିରଫ ହେବେ ନଚେତ ସରକାରଙ୍କୁ ପତନ ପର୍ଯ୍ୟନ୍ତ ଇଏ କଂଗ୍ରେସ କର୍ମୀ ଯୁବ କଂଗ୍ରେସ କର୍ମୀ ଶପଥ ନେଇଛନ୍ତି ସଂକଳ୍ପ ନେଇଛନ୍ତି ଏ ଲଢ଼େଇ ରାଜରାସ୍ତାରେ ଚାଲି ରହିବ।